ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ଉଠି ବାଲକୋନିରେ ଯାଇ ଦେଖେ ତ ପାଗଟା ପୁରା କୋହଲା କରିଛି। ଏଇ କିଛି ଦିନ ହବ ଓଡିଶା ଯାଇଥିଲି ବୋଲି ବାଲକୋନିରେ ଥିବା ଗଛ ଗୁଡାକ ମୋର ପୁରା ଶୁଖି ଯାଇଛି। ସକାଳର ବ୍ରେକଫାଷ୍ଟରେ ଚୁଡା କଦଳୀ ଟିକେ ଖାଇ ପେଟକୁ ଥଣ୍ଡା କରି ଦିଆଗଲା। ଠିକ ସେତିକି ବେଳେ ଇନ୍ଦ୍ର ଦେବତାଙ୍କ ଗର୍ଜନ ଆରମ୍ଭ ହେଇଗଲା। କଣ ରୋଷେଇ କରିବି ବୋଲି ଆଜି ମନେ ମନେ ଭାବି ହଉଥିଲି, ଠିକ ସେତିକି ବେଳେ ଉପରୁ ଗୋଟେ ଖମ୍ବ ଆଳୁ ଖସି ପଡିଲା। କିଛି ଜାଗାରେ ୟାକୁ ମଧ୍ୟ ମାଟି ଆଳୁ କୁହନ୍ତି। ସେ ଖମ୍ବ ଆଳୁ ହଉ କି ମାଟି ଆଳୁ, ପେଟକୁ ତ ଗଲେ ହେଲା। ଚୁଟକି ଗୋଟେ ମାରି ମାତ୍ର 3652 ସେକେଣ୍ଡରେ ଏଇ ସବୁ ପରିବାରେ ଆଜିର ଖାଇବାକୁ ବନେଇ ଦେଲି। ଆଉ ବନେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ସ୍ୱାମୀଙ୍କୁ ନେଇ ପରସି ଦେଲି। ଆଜିର ଲଞ୍ଚରେ ଥିଲା ଭାତ, ଡାଲି, ସାଲାଡ, ଛତୁ ତରକାରୀ, କଲରା ଚିପ୍ସ, ମାଟି ଆଳୁ ଭଜା। ଚାଲନ୍ତୁ, ସ୍ୱାମୀଙ୍କ ମୁହଁରୁ ଶୁଣିବା ଖାଇକି ତାଙ୍କୁ ଆସିଲା ନା ନାହିଁ ମଜା। ଆରେ ବାଃ, ମସ୍ତ ହେଲା ଆଉ। ଖାଇସାରି ଟିକେ ଶୋଇଛି କି ନାହିଁ, ସ୍ୱାମୀ ଆଣି ଗୋଟେ ପାର୍ସଲଟେ ଧରେଇଦେଲେ। ମନେ ମନେ ଭାରି ଖୁସି ହେଇଗଲି। ଅତି ଆଗ୍ରହରେ ପାର୍ସଲଟିକୁ ଖୋଲିଦେଲି। ପାର୍ସଲଟିରେ ଥିଲା ମୋର ଖରାପ ହେଇଯାଇଥିବା ଫୋନ ପାଇଁ ଗୋଟେ ନୂଆ ଚାର୍ଜର। ସନ୍ଧ୍ୟା ବେଳେ ଆଜ୍ଞା ପାଇଣ ସ୍ୱାମୀଙ୍କର ବେଗେ ଚହଳି ଗଲି ଆଉ ସମସ୍ତ ଆବଶ୍ୟକୀୟ ଉପକରଣକୁ ନେଇ ବ୍ରେଡ ପିଜା ଟିକେ ବନେଇଦେଲି। ଗୋଟେ ସୁନ୍ଦରିଆ ପ୍ଲେଟକୁ ତାକୁ କାଢି ସୁନ୍ଦର ଭାବରେ ସଜେଇ ନେଇ ସ୍ୱାମୀଙ୍କୁ ଦେଲି ଆଉ ନିଜେ ମଧ୍ୟ ଖାଇଲି। ରାତି ଖାଇବାରେ ଥିଲା ଆଜି ଗରମା ଗରମ ରୁଟି ସହିତ ସକାଳର ବଳକା ଛତୁ ତରକାରୀ।